ଦିନେ ଗୋଟିଏ ଜଙ୍ଗଲରେ କାଉଟିଏ ରହୁଥିଲା। ସେ ନିଜକୁ ଭାବୁଥିଲା ଯେ ସମସ୍ତଙ୍କଠୁ ସେ ବହୁତ ସୁନ୍ଦର ଜଙ୍ଗଲରେ। କିନ୍ତୁ କିଛି ଦିନ ଗଲା, ସେ ଜଙ୍ଗଲରେ ଉଡ଼ୁ ଉଡ଼ୁ ଗୋଟେ ଜାଗାରେ ଦେଖିଲା ବହୁତ ପକ୍ଷୀ ସେଇଥିରେ ଅଛନ୍ତି। ଆଉ ସେ ଭାବିଲା ଯେ ମୋଠୁ ତ କେହି ସୁନ୍ଦର ନାହାନ୍ତି। ସେ ସେଇ ପକ୍ଷୀ ପାଖକୁ ଯାଇ ପଚାରିଲା। ସେଥି ମଧ୍ୟରୁ ଗୋଟିଏ ଧଳା ଥିଲା ପକ୍ଷୀ। ତାଙ୍କୁ ପଚାରିଲା ଯେ, ବନ୍ଧୁ, ମୁଁ କ'ଣ ତମଠୁ ଭଲ ସୁନ୍ଦର? ସେଥି ମଧ୍ୟରୁ ହଂସ କହିଲା, ନା, ମୋଠୁ ବି ଭଲ ଆହୁରି ସୁନ୍ଦର ଅଛନ୍ତି। କିଛି ଦିନ ଗଲା, ତାପରେ ଗୋଟେ ପାରାକୁ ଭେଟିଲା। ପାରାକୁ ଭେଟିଲା ପରେ ପାରାକୁ ପଚାରିଲା, ତମେ ସୁନ୍ଦର ନା ମୁଁ ସୁନ୍ଦର? ପାରା କହିଲା ଯେ, ନାଇଁ, ମୁଁ ସୁନ୍ଦର, କିନ୍ତୁ ମୋଠୁ ବି ଆହୁରି ସୁନ୍ଦର ଅଛନ୍ତି। ଏହା ଶୁଣି କାଉ ସେଇଠାରୁ ଉଡ଼ି ଚାଲିଗଲା। ସେଥିମଧ୍ୟରୁ ପାରାଟି କହିଥିଲା ଯେ ମୟୂର ହେଉଛି ସବୁଠୁ ସୁନ୍ଦର ଦେଖିବା ପାଇଁ, କିନ୍ତୁ ସେ ପିଞ୍ଜରାରେ ବାନ୍ଧି ହେଇ ପଡ଼ିଛି। କିଛି ଦିନ ଗଲା, ସେ ମୟୂରକୁ ଭେଟିବା ପାଇଁ ଗଲା। ମୟୂର କହିଲା, ବନ୍ଧୁ, ତମେ ବହୁତ ସୁନ୍ଦର। ତମେ ଦୁନିଆର ସବୁଠୁ ସୁନ୍ଦର ପକ୍ଷୀ ଭିତରେ ଗଣା। ସେଥିମଧ୍ୟରୁ ମୟୂର କହିଲା ଯେ ମୁଁ ସବୁଠୁ ସୁନ୍ଦର ହେଇପାରେ, କିନ୍ତୁ ମୋର ଜୀବନଟା ପିଞ୍ଜରାରେ କଟିଯାଉଛି। ନାଇଁ କାଉ ଭାଇ, ତମେ ବହୁତ ସୁନ୍ଦର। ତମେ ମଜା ମସ୍ତିରେ ତ ଦୁନିଆ ସବୁ ଘୁରୁଛ। ତମେ ହେଲେ ବହୁତ ସୁନ୍ଦର।